ସକାଳୁ ସକାଳୁ ଆଜି ମୁଁ ଖାଇ ଦେଇଥିଲି ପଖାଳ ସହିତ ପଣସ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡିଓକୁ। ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଇଏ ହେଲା ମୋର ଛୋଟ ରୋଷେଇ ଘର, ଯାହାକୁ ଆପଣମାନେ ବହୁତ ବଡ ଭାବୁଥିବେ। ସତରେ ଏଇ ଛୋଟ ରୋଷେଇ ଘର ମୋ ପାଇଁ ବହୁତ ବଡ। ଏବେ ଯୋଉ ଗରମ ହଉଛି, ସକାଳୁ ତ ଜଳଖିଆ ଖାଇବାକୁ ବିଲକୁଲ ଇଚ୍ଛା ହଉନି। ସେଥିପାଇଁ ପୋଟଳ ଭଜା କରିଦେଇଥିଲି ଆଉ ଶାଗ ଭଜା କରିଦେଇଥିଲି। ତାପରେ ସିନ୍ଦୁର ଲଗେଇ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯାଇକି ଠାକୁର ପୂଜା କରିଥିଲି। ସବୁଦିନେ ମୁଁ ଆଗେ ଖାଇବା ଲାଗି କରିଦିଏ, ତାପରେ ଯାଇ ଠାକୁର ପୂଜା କରେ। କାହିଁକି ନା ମା ତାଙ୍କ କାମରେ ଯିବେ, ବାବୁ ବି ତାଙ୍କ କାମରେ ବାହାରି ଯିବେ, ଆଉ ପିଲାମାନଙ୍କର ସ୍କୁଲ ଟିଉସନ ଯଦି ଥାଏ ନା, ସେମାନେ ଖାଇକି ଯିବେ। ସେମାନଙ୍କ ଖାଇବା ପିଇବା ବୁଝି ସାରିଲା ପରେ ତାପରେ ମୁଁ ଠାକୁର ପୂଜା କରିକି ତାପରେ ମୁଁ ଖାଇଥାଏ। ଏବେ ତ ପଣସ ଆଉ ଆମ୍ବ ସିଜନ ଚାଲିଛି। ମୋର ପଖାଳ ଭାତକୁ ପଣସ ହଉ କି ଆମ୍ବ ଯଦି କିଛି ଟିକେ ହେଇଗଲା ନା, ଆଉ ତ କିଛି ଦରକାର ନାହିଁ। ଆଉ କାହାକୁ ପଖାଳ ଭାତକୁ ପଣସ ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଖାଇସାରିଲା ପରେ ମୁଁ ଚାଲିଥିଲି ମୋ କର୍ମକ୍ଷେତ୍ରକୁ। ଲୁଗା ଶୁଖେଇ ସାରି ନଳି ପକେଇବାକୁ ଗଲା ବେଳକୁ ଦେଖିଲା ବେଳକୁ ମୋ ଅଟୋ ଦିହରୁ ମାଲଟା କିଏ ବାହାର କରିଦେଇଛି। ତାକୁ ଲଗେଇ ଦେଇକି, ନଳି ପକେଇକି ତାପରେ ମୁଁ ତନ୍ତକୁ ଯାଇଥିଲି। ଆଉ ଏଇ ଚ୍ୟାନେଲରେ ହୋମ ଟୁର ର ଭିଡିଓ ଆସିବ ଆଉ ମୋ ତନ୍ତ ବୁଣା, ତସର କଟା, ଏଇ ସବୁର ଭିଡିଓ ଆସିବ। ଜାଣିଲୁ, ବର୍ଷାକୁ ଯେତିକି ଭଲ ପାଇବା ଆପଣ ମାନେ ଦେଇଛନ୍ତି, ଏଇ ବୁଣାକାରର ବୋଉ ବର୍ଷାକୁ ସେତିକି ସୁଦ୍ଧା ଭଲ ପାଇବା ଦେବେ। ଆହୁରି କିଛି କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବାର ଅଛି, ସେଟା ମୁଁ ନେକ୍ସଟ ଭିଡିଓରେ କହିବି। ରହିଲି, ଜୟ ଜଗନ୍ନାଥ।